ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ନମସ୍କାର, ଆଜିର ଏହି ଖାସ୍ ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା, ଯାହା ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛି। ଭାବନ୍ତୁ, କେବଳ 60 ସେକେଣ୍ଡର ଗୋଟିଏ ଓଡ଼ିଆ ୟୁଟ୍ୟୁବ୍ ସର୍ଟ ସ୍କ୍ରିପ୍ଟ, କିନ୍ତୁ ଏହା ଭିତରେ ଲୁଚି ରହିଛି ଆଜିକାର ଯୁବପିଢ଼ି ବା ଜେନ୍ ଜେଡ୍ମାନଙ୍କର ଏକ ସମ୍ପୂର୍ଣ୍ଣ ନୂଆ ଧରଣର ଆନ୍ଦୋଳନର ବାର୍ତ୍ତା। ସାଧାରଣତଃ ଏକ ଛୋଟ ଅପମାନଜନକ ଶବ୍ଦ କିପରି ଏକ ବଡ଼ ଡିଜିଟାଲ ବିପ୍ଳବର ରୂପ ନେଇପାରେ, ତାହା ଦେଖିବା ସତରେ ବହୁତ ଆଶ୍ଚର୍ଯ୍ୟଜନକ। ଆସନ୍ତୁ, ଏହି ପୂରା ଘଟଣାର ମୂଳ କାରଣ, ଏହାର ପ୍ରଭାବ ଏବଂ ଏହା ପଛର ପ୍ରକୃତ ଉଦ୍ଦେଶ୍ୟକୁ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଆସନ୍ତୁ ସିଧାସଳଖ ହିଁ ବିଷୟ ଭିତରକୁ ଯିବା। ଦେଖନ୍ତୁ, ଯେକୌଣସି ଆନ୍ଦୋଳନ ପଛରେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଥାଏ। ଆମ ସୋର୍ସ ସ୍କ୍ରିପ୍ଟ ଅନୁଯାୟୀ ଏହି ପୂରା ଘଟଣାର ସୂତ୍ରପାତ ହୋଇଥିଲା ଗୋଟିଏ ବିବାଦୀୟ ମନ୍ତବ୍ୟରୁ। ସ୍କ୍ରିପ୍ଟରେ ଦର୍ଶାଯାଇଛି ଯେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯୁବପିଢ଼ିଙ୍କୁ କୋକ୍ରୋଚ୍ ଅର୍ଥାତ୍ ଅସରପା ବୋଲି ଆକ୍ଷେପ କରିଥିଲେ। ଏବେ ଭାବନ୍ତୁ, ଅସରପା ଭଳି ଏକ ଛୋଟ ଏବଂ ବିରକ୍ତିକର କୀଟ ସହ ତୁଳନା କରାଗଲେ ନିଶ୍ଚିତ ଭାବରେ ତାହା ଗଭୀର ଆଘାତ ଦେବ। ଯୁବବର୍ଗ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ଏଭଳି ଏକ ଶବ୍ଦର ପ୍ରୟୋଗ ଏକ ବଡ଼ ଅପମାନ ଥିଲା। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା କ୍ରୋଧ ଏବଂ ଏକ ଭିନ୍ନ ଧରଣର ପ୍ରତିକ୍ରିୟା। ଏବେ ଆସନ୍ତୁ ବିଭାଗ 1 ଉପରେ ନଜର ପକାଇବା, ଏକ ବ୍ୟଙ୍ଗାତ୍ମକ ଡିଜିଟାଲ ପ୍ରତିବାଦ। ଆଉ ଏହା ଖୁବ୍ ଚମତ୍କାର ଭାବରେ ଦର୍ଶାଉଛି ଯେ ଆଜିକାର ଦୁନିଆରେ ପ୍ରତିବାଦର ତରିକା କିପରି ବଦଳି ଯାଇଛି। ପୂର୍ବରୁ ଲୋକେ ଅପମାନିତ ହେଲେ ରାସ୍ତାକୁ ଓହ୍ଲାଉଥିଲେ, ବ୍ୟାନର ଧରୁଥିଲେ। କିନ୍ତୁ ଏହି ଘଟଣାରେ ଯୁବପିଢ଼ି ନିଜ ସ୍ମାର୍ଟଫୋନ୍ ଆଉ ସୋସିଆଲ ମିଡିଆକୁ ନିଜର ଅସ୍ତ୍ର ବନାଇଦେଲେ। କୋକ୍ରୋଚ୍ ଜନତା ପାର୍ଟି ନାମରେ କୌଣସି ପ୍ରକୃତ ରାଜନୈତିକ ଦଳ ନାହିଁ, ଯାହା ନିର୍ବାଚନ ଆୟୋଗରେ ପଞ୍ଜୀକୃତ ହୋଇଥିବ। ବରଂ ଏହା ହେଉଛି ଇଣ୍ଟରନେଟ୍ ମିମ୍ କଲଚର ଏବଂ ଜେନ୍ ଜେଡ୍ ମାନଙ୍କର ଏକ ସୃଜନଶୀଳ ପ୍ରତିକ୍ରିୟା। ଏହା ରାଜନୀତି ନୁହେଁ, ବରଂ ଅପମାନର ଜବାବ ନିଜ ସ୍ୱାଭିମାନର ସହ ଦେବାର ଏକ ଅତ୍ୟନ୍ତ ସ୍ମାର୍ଟ ଉପାୟ। ସେମାନେ ସେହି ଅପମାନଜନକ ଶବ୍ଦଟିକୁ ହିଁ ନିଜର ଏକ ନୂଆ ପରିଚୟ ବନାଇଦେଲେ। ସତରେ ଏହା ଏକ ବିଶେଷ ଧରଣର ପ୍ରତିବାଦ। ଏହା ଆମକୁ ନେଇଯାଉଛି ବିଭାଗ 2କୁ, ଯାହା ହେଉଛି ପ୍ରତୀକର ପୁନରୁଦ୍ଧାର। ଏବେ ଏହି ବିଷୟରେ ସବୁଠାରୁ କୌତୂହଳପୂର୍ଣ୍ଣ କଥାଟି ହେଉଛି, ମନୋବିଜ୍ଞାନରେ ଗୋଟିଏ ପ୍ରକ୍ରିୟା ଅଛି, ଯାହାକୁ ରିଆପ୍ରୋପ୍ରିଏସନ୍ କୁହାଯାଏ। ଅର୍ଥାତ୍ ଏକ ଅପମାନଜନକ ଶବ୍ଦକୁ ଗ୍ରହଣ କରି ତାହାର ଅର୍ଥକୁ ପୂରାପୂରି ସକାରାତ୍ମକ ରୂପ ଦେବା। ଗୋଟିଏ ପଟେ ଦେଖିଲେ ମୂଳ ଉଦ୍ଦେଶ୍ୟ ଥିଲା ଯୁବପିଢ଼ିଙ୍କୁ ଏକ ମୂଲ୍ୟହୀନ, ତୁଚ୍ଛ କୀଟ ବୋଲି ଦର୍ଶାଇବା। କିନ୍ତୁ ଅନ୍ୟପଟେ ଏହି ବର୍ଣ୍ଣନାକୁ ସମ୍ପୂର୍ଣ୍ଣ ଓଲଟାଇ ଦିଆଗଲା। ଆମେ ସମସ୍ତେ ଜାଣେ, କୋକ୍ରୋଚ୍ ହେଉଛି ଏମିତି ଏକ ଜୀବ, ଯିଏକି ପରମାଣୁ ବୋମା ବା ନ୍ୟୁକ୍ଲିୟର ବମ୍ ବିସ୍ଫୋରଣରେ ମଧ୍ୟ ବଞ୍ଚିଯାଏ। ଏକ ପ୍ରକାର କହିଲେ ସବୁଠାରୁ ଶକ୍ତିଶାଳୀ ସର୍ଭାଇଭର। ତେଣୁ ଏକ ଖରାପ ଆକ୍ଷେପକୁ ଯୁବପିଢ଼ି ନିଜର ସର୍ବୋଚ୍ଚ ସହନଶୀଳତାର ଏକ ଗର୍ବର ପ୍ରତୀକ ଭାବରେ ଗ୍ରହଣ କରିନେଲେ। ଏହା ଏକ ଦମଦାର ବୌଦ୍ଧିକ ପ୍ରତିକ୍ରିୟା ଅଟେ। ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, କିପରି ଏହି ବଞ୍ଚି ରହିବାର କ୍ଷମତା ଯୁବବର୍ଗଙ୍କ ବାସ୍ତବ ଜୀବନ ସହ ସିଧାସଳଖ ଜଡ଼ିତ। ଯୁବପିଢ଼ି ଦର୍ଶାଉଛନ୍ତି ଯେ ସେମାନେ ସମାଜର ସେହି ପୁରୁଣା ଏବଂ ଅତ୍ୟାଚାରୀ ଚିନ୍ତାଧାରାର ସାମ୍ନା କରି ମଧ୍ୟ ଦୃଢ଼ତାର ସହ ଠିଆ ହୋଇଛନ୍ତି। ବେରୋଜଗାରୀ ପରି ଏକ ଭୟଙ୍କର ସଂଘର୍ଷ ଦେଇ ଗତି କରୁଛନ୍ତି। ଆଜିକାର କଠିନ ଆର୍ଥିକ ଏବଂ ସାମାଜିକ ପରିସ୍ଥିତି ସତ୍ତ୍ୱେ କେହି ବି ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଠିକ୍ ଯେପରି ଗୋଟିଏ କୋକ୍ରୋଚ୍ ଯେକୌଣସି କଠିନ ପରିବେଶରେ ନିଜକୁ ଖାପଖୁଆଇ ବଞ୍ଚିଯାଏ, ସେହିପରି ଆଜିର ଯୁବପିଢ଼ି ଏତେସବୁ ପ୍ରତିକୂଳ ପରିସ୍ଥିତିରେ ବି ଲଢ଼ିବା ଏବଂ ଆଗକୁ ବଢ଼ିବା ଜାଣିଛନ୍ତି। ଏହି କଥାଟିକୁ ଏହି ଆନ୍ଦୋଳନ ଖୁବ୍ ସୁନ୍ଦର ଭାବରେ ପ୍ରତିଫଳିତ କରୁଛି। ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି ବିଭାଗ 3 ଆଡ଼କୁ ନେଇଯାଉଛି, ଯୁବ ଏକତା ପାଇଁ ଆହ୍ୱାନ। ସାଧାରଣତଃ ଦେଖାଯାଏ ଯେ କୌଣସି ସଫଳ ସୋସିଆଲ ମିଡିଆ ଅଭିଯାନ କେବଳ ରାଗ ପ୍ରକାଶ କରି ଅଟକିଯାଏ ନାହିଁ। ଏହା ସବୁବେଳେ ଏକ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ଆଡ଼କୁ ଦର୍ଶକଙ୍କୁ ନେଇଯାଏ। ଏହି ଭିଡିଓ ସ୍କ୍ରିପ୍ଟର ଶେଷ ଭାଗରେ ଠିକ୍ ସେଇଆ ହିଁ ଦେଖିବାକୁ ମିଳୁଛି। ଏଠାରେ ସମସ୍ତ କ୍ରୋଧ ଏବଂ ସ୍ୱାଭିମାନକୁ ଏକ ସଠିକ୍ ଦିଗରେ ଚାଳିତ କରାଯାଉଛି। ସ୍କ୍ରିପ୍ଟଟି ଯୁବବର୍ଗଙ୍କୁ ଉଠନା ବହୁଜନ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଆହ୍ୱାନ କରୁଛି। ନିଜର ବାର୍ତ୍ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଜୟ ଭୀମ, ଜୟ ଯୁବଶକ୍ତି ଭଳି ସ୍ଲୋଗାନର ବ୍ୟବହାର କରାଯାଇଛି। ଯଦି ଆମେ ଏହାକୁ ବିଶ୍ଳେଷଣାତ୍ମକ ଦୃଷ୍ଟିକୋଣରୁ ଦେଖିବା, ତେବେ ଏହି ସ୍ଲୋଗାନଗୁଡ଼ିକ କେବଳ ଶବ୍ଦ ନୁହେଁ, ବରଂ ସମାଜରେ ଏକତା, ଯୁବବର୍ଗ ଏବଂ ସାମୂହିକ ସଂଗଠନର ଏକ ପ୍ରତୀକ ଭାବରେ କାର୍ଯ୍ୟ କରୁଛି। ଆଉ କମେଣ୍ଟ ମାଧ୍ୟମରେ ସମର୍ଥନ ଜଣାଇବାକୁ କହିବା ଏକ ଅତି ସ୍ମାର୍ଟ ରଣନୀତି, ଯାହାଦ୍ୱାରା ଏହି ଡିଜିଟାଲ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯାଇପାରିବ। ତେବେ ଏହି ସମ୍ପୂର୍ଣ୍ଣ ଘଟଣାଟିକୁ ଟିକିନିଖି ଭାବେ ବୁଝିବା ପରେ ସ୍ୱାଭାବିକ ଭାବେ ଏକ ବଡ଼ ପ୍ରଶ୍ନ ଉଠୁଛି। ବ୍ୟଙ୍ଗାତ୍ମକ ସୋସିଆଲ ମିଡିଆ ଆନ୍ଦୋଳନ କ'ଣ ଭବିଷ୍ୟତରେ ଯୁବ ପ୍ରତିବାଦର ନୂଆ ମାନଦଣ୍ଡ ବା ଷ୍ଟାଣ୍ଡାର୍ଡ ହେବ କି? ଆଜିର ଯୁବପିଢ଼ି କୌଣସି ବ୍ୟବସ୍ଥାଗତ ସମସ୍ୟା କିମ୍ବା ଆକ୍ଷେପର ସାମ୍ନା କରିବା ପାଇଁ ପାରମ୍ପରିକ ରାସ୍ତା ପରିବର୍ତ୍ତେ ଏହିଭଳି ଇଣ୍ଟରନେଟ୍ ଟ୍ରେଣ୍ଡ ଏବଂ ଶବ୍ଦର ପୁନରୁଦ୍ଧାରକୁ ନିଜର ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଆଗାମୀ ଦିନରେ ଏହି ଧାରା ଆମ ସାମାଜିକ ଏବଂ ରାଜନୈତିକ ଦୃଶ୍ୟପଟକୁ କିପରି ପ୍ରଭାବିତ କରିବ, ତାହା ପ୍ରକୃତରେ ଏକ ଗଭୀର ଚିନ୍ତାର ବିଷୟ। ଏହି ଆକର୍ଷଣୀୟ ବିଚାର ସହିତ ଆଜିର ଏହି ବିଶ୍ଳେଷଣକୁ ଏଠାରେ ସମାପ୍ତ କରୁଛୁ। ମୁଁ ବହୁଜନମାନଙ୍କ ପାଇଁ ଏବଂ ଆମର ମହାପୁରୁଷମାନଙ୍କ ବିଷୟରେ ଭିଡିଓ ତିଆରି କରେ, କିନ୍ତୁ ମୋର ବହୁଜନ ଭାଇମାନେ ମୋତେ ସେତେଟା ସମର୍ଥନ କରନ୍ତି ନାହିଁ। ସେଥିପାଇଁ ମୋର କୌଣସି ଦୁଃଖ ନାହିଁ। ମୁଁ କେବଳ ଚାହୁଁଛି କି ଆପଣ ଏହି ଭିଡିଓକୁ ସେୟାର କରନ୍ତୁ, ଯାହାଫଳରେ ଆମର ଲୋକମାନେ ଏହାକୁ ଶୁଣି କିଛି ଶିଖିପାରିବେ ଏବଂ ଜାଣିପାରିବେ। ଧନ୍ୟବାଦ। ଜୟ ଭୀମ। ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ।